ପାଣି ପାଇଁ ମେଳି, ପାଣି ପାଇଁ କଳି, ପାଣି ପାଇଁ କେନ୍ଦୁଗୁଡ଼ାରେ ପଡ଼ିଛି ଭେଳି। ଦାବି ସରକାର ଆମକୁ ପାଣି ଦିଅ, ଉପାନ୍ତରେ ଦୁଃଖ ଦେଉଛି ଜଳ କଷ୍ଟ। ବର୍ଷ ବର୍ଷ ଧରି ଏଠି ଲୋକେ ପାଣି ପାଇଁ ଛଟପଟ ହେଉଛନ୍ତି, ପାଣି ପାଇଁ ଏକଜୁଟ ହୋଇ ନଳକୂପ ଯାଏଁ ଯାଉଛନ୍ତି ସତ, କିନ୍ତୁ ନଳକୂପ ପାଖରେ କିଏ ପାଣି ନେବ ତାକୁ ନେଇ ଟଣାଓଟରା। ରାଜ୍ୟ ସରକାର ପ୍ରତ୍ୟେକ ଅଞ୍ଚଳରେ ବସୁଧା ଯୋଜନାରେ ଗାଁକୁ ଗାଁ, ଘରକୁ ଘର ପାଣି ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ଉପାନ୍ତବାସୀ କିନ୍ତୁ ପାଣି ନ ପାଇ ଡହଳ ବିକଳ ହେଉଛନ୍ତି। ପାଣି ବେଶୀ ଦିନ ହେଲାନି ସାର୍, ପାଣି ନାହିଁ ଆମର ଗାଁ। ଏ ସରକାର ମାନକେ ଆମେ କହିଲୁ ନେ କେବେ ମିଶା ଶୁଣତ ନାହିଁ, ସେ ଆମେ ପାଣି ଏକ ଗଲା ପାଣି କାଇଁ ମରବୁ କେମିତି। ସରକାର ମାନ ଯେଡ଼କି ବେଲେ ହେଲେ ପାଣି ଗାଜ ଗଣ୍ଡ ଗଲା, ଏ ଟାଙ୍କି ଦେଲା କାଇଁ ଟାକା ଯେ ଘର ମାନକେ କାଇଁ ଗାଜ ଫୁଟ ଗାଡ଼ିଲା ଆସ, ସେଟା ମୁଁ ଜିକି ଜିକି ଫିଙ୍ଗା ସରକାର। ଉପାନ୍ତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଦଳପତିଗୁଡ଼ା ପଞ୍ଚାୟତର କେନ୍ଦୁଗୁଡ଼ା, ଏଠାରେ ଥିବା ଏକ ନମ୍ବର ୱାର୍ଡରେ 70ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ମାତ୍ର ୱାର୍ଡରେ ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍, ନଳକୂପ ହିଁ ଏମାନଙ୍କର ସାହା ଭରସା, ତାହା ମଧ୍ୟ ଅଚଳ ସଙ୍ଗେ ସମାନ। ଘଣ୍ଟାଏ ମାରିଲେ ଗୋଟିଏ ହାଣ୍ଡି ପାଣି ବାହାରୁଛି, ସେ ପୁଣି ଗୋଳିଆ ପାଣି। ଏହି ପାଣି ପିଇବା ଉପଯୋଗୀ ନୁହେଁ, କିନ୍ତୁ ପାନୀୟ ଜଳର କୌଣସି ବିକଳ୍ପ ନ ପାଇ ଲୋକେ ବାଧ୍ୟ ହୋଇ ଏହି ପାଣି ବ୍ୟବହାର କରୁଛନ୍ତି। ଗୋଳିଆ ପାଣି ବ୍ୟବହାର କରୁଛୁ, ଗୋଟେ ଟାଙ୍କି ବଚେ ଦୁରାଗୁଡ଼ା ଗାଁରେ, ସେ ପାଣି ତ ଆମର ପଟେ ଆସୁନାହିଁ। ଗୋଟେ ଟାଙ୍କିରେ କେମିତି ପାଣି ଆସିବ, ଦୁଇଟା ଟିବଲ ଅଛି, ଗୋଟେ ଟିବଲରେ ଭଲ ପାଣି ବାହାରୁନାହିଁ, ଆଉ ଗୋଟେ ଟିବଲରେ ଭଲ ପାଣି ବାହାରୁଛି, କିନ୍ତୁ ତାହିଁରେ ସ୍ତ୍ରୀ ଲୋକମାନେ ମାଡ଼ଗୋଳ ହେଉଛନ୍ତି। ସେ ଯେଉଁ ଗୋଳିଆ ପାଣି ବାହାରୁଛି ସେଇଟା ପିଇ ଦେଉଛନ୍ତି, ଛୁଆମାନେ ବହୁତ ପୀଡ଼ିତ ଅବସ୍ଥାରେ ରହୁଛନ୍ତି, ରୋଗ ସବୁ ହେଉଛି। କେନ୍ଦୁଗୁଡ଼ାରେ ବସୁଧା ସାଜିଛି ପ୍ରହସନ, ଗାଁ ମୁଣ୍ଡରେ 50,000 ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରାଯାଇଛି, ଘରେ ଘରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଛି, ମାତ୍ର ତାହା କେନ୍ଦୁଗୁଡ଼ାବାସୀଙ୍କ କାମରେ ଆସୁନି। ବସୁଧା ଯୋଜନା ବି ଅଛି ଦୁରାଗୁଡ଼ାରେ, ତାହିଁରୁ ବି କିଛି ସୁବିଧା ପାଉନୁ, କିଛି ନାହିଁ। ତାହିଁରୁ ମ୍ୟାରେଜ୍ କରୁ ପାଣି ସିଟି ନେଉଛନ୍ତି, ଗାଡ଼ି ଗୁଡ଼ା ସବୁ ଦେଉଛନ୍ତି, ହେଲେ ଏଇଠି କେନ୍ଦୁଗୁଡ଼ାରେ କିଛି ସୁବିଧା ପାଉନୁ ପାଣି। ଏ ଇଲେକ୍ସନ୍ ଟାଇମ୍ରେ ସମସ୍ତେ ଆସନ୍ତି, ସରପଞ୍ଚ ଆସନ୍ତି, ତାପରେ ୱାର୍ଡ ମେମ୍ବର ଆସନ୍ତି, ସୁମତି ସଭ୍ୟ, ହେଲେ ଆମର ନାଇଁ କି ଆମର ଭୋଟ ଦିଅନ୍ତୁ, ତୁମର ସବୁ ସୁବିଧା ପୂରଣ କରୁ, କିନ୍ତୁ ଆମର କିଛି ବି ଆମର ପୂରଣ କରୁନାହାନ୍ତି ତାଙ୍କେ। ଜଳ ହିଁ ଜୀବନ, ମାତ୍ର ରାଜ୍ୟ ସରକାରଙ୍କ ଅସଜଡ଼ା ବସୁଧା ଯୋଜନା ପାଇଁ କେନ୍ଦୁଗୁଡ଼ାରେ ଜଳ ସାଜିଛି କଳିର କାରଣ। ଦେଖିବାକୁ ବାକି ରହିଲା ପ୍ରଚାରରେ ସୀମିତ ବସୁଧା ଯୋଜନାର ଲାଭ କେବେ ପାଇବେ ଉପାନ୍ତବାସୀ। ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।